ଗୋଟେ କଥା ଅଛି ଯେ ଯାତ୍ରା ଦେଖା କଦଳୀ ବିକା। ଆଜି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାର ପୂର୍ବ ସନ୍ଧ୍ୟାରେ ଆସନ୍ତା କାଲି ଅଶ୍ୱିନୀ ବାବୁ, ମୁଁ, ସୁର ଭାଇ, ସୁଶାନ୍ତ ଆପଣ ସମସ୍ତେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇବେ। ଦୁଇ ବର୍ଷ ରଥଯାତ୍ରା ଠିକ୍ସେ ହେଇନାହିଁ, ସେଇ ଅବସରରେ ଆମେ ଓଡ଼ିଶା ଶ୍ରୀ ବୈଷ୍ଣବ ଆସିବା ଅବସରରେ ରେଳ ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। କିଛି ଗୁଡ଼ିଏ ହେଇଗଲାଣି, କିଛି ଗୁଡ଼ିଏ ଲୋକାର୍ପିତ ଏବେ ଆଜି ଏଠି ହେବ। ବନ୍ଧୁଗଣ, ଆଜି ସକାଳେ ମଧ୍ୟାହ୍ନରେ ଶ୍ରୀ ବୈଷ୍ଣବ ଆସିଲା ପରେ ରେଳ ଯୋଗେ ବସିକି ନୂଆଗାଁ ପର୍ଯ୍ୟନ୍ତ ଯାଇଥିଲେ। ବହୁ ଆକାଂକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର, ଯେଉଁଟା ମୋତେ ଲାଗେ ଓଡ଼ିଶାର ଗତ 75 ବର୍ଷ ଭିତରେ ସ୍ୱତନ୍ତ୍ରତା ପରେ ଯେଉଁ ଭଳିଆ ଭାବେ ସମ୍ବଲପୁର ତାଲଚେର ରେଳ ଲାଇନ ହେଲା, ଯେତିକି ମହତ୍ୱପୂର୍ଣ୍ଣ ଥିଲା ତାଠୁ ଅଧିକା ମହତ୍ୱପୂର୍ଣ୍ଣ ରେଳ ଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ହେବ। ଯାହାକୁ ଆମେ ବୋଧ ହୁଏ ସମାଜ ଖବର କାଗଜ ମୁଁ ଯେବେଠୁ ପଢୁଛୁ, ମାନେ ବୋଧ ହୁଏ 3, 4 or 5 କ୍ଲାସ ରୁ ପଢୁଥିଲି, ମୋତେ 50 ଟପି ସାରିଲାଣି। ଆମେ ବିଗତ 40 ବର୍ଷ ହେଲା ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପଥ କଥା ଶୁଣୁଥିଲେ। ଆଜି ସେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ମୁଁ ଆଜି ଏ ପାଇଁ ବହୁତ ପ୍ରସନ୍ନ ଆନନ୍ଦିତ। ଶ୍ରୀ ବୈଷ୍ଣବଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ଶକ୍ତି ଦିଅନ୍ତୁ ଯେ ଆଜି ଓଡ଼ିଶାର ସାଂସ୍କୃତି ଏକତା ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ, କାରଣ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହେଲେ ସବୁଠୁ ଅଧିକା ଲାଭ ଯଦି କିଏ ପାଇବ ତାହେଲେ କନ୍ଧମାଳ ଜିଲ୍ଲା ପାଇବ, ଫୁଲବାଣୀ ଜିଲ୍ଲା ପାଇବ, ଆମ ଦାରିଙ୍ଗବାଡ଼ି ଯିଏ ଆମର ପୂର୍ବ ଭାରତର କାଶ୍ମୀର, ବରଫ ପଡ଼େ ଦାରିଙ୍ଗବାଡ଼ିରେ, ଏଇଟା ଆମର ପୁରା ଓଡ଼ିଶା ଲୋକମାନେ ବି ଜାଣିନଥିଲେ। ଦାରିଙ୍ଗବାଡ଼ିରେ ଶୀତ ଦିନେ ବରଫ ପଡ଼େ, ସିଏ ପର୍ଯ୍ୟଟନ କେନ୍ଦ୍ର ଜାତୀୟ ମାନଚିତ୍ରକୁ ପହଞ୍ଚି ପାରିବ ରେଳ ଲାଇନ ହେବା ଫଳରେ। ମୁଁ ଅଶ୍ୱିନୀଜୀଙ୍କୁ ନିବେଦନ କରିବି, ବକ୍ସି ଜଗବନ୍ଧୁଙ୍କୁ କେବଳ ତାଙ୍କ ନାଁରେ ଆମେ ସ୍ମାରକ କରେଇଲେ ଏ ପିଢ଼ି ତାଙ୍କୁ ମନେ ରଖିବ, କିନ୍ତୁ ତାଙ୍କୁ ଯୋଗ୍ୟ ଶ୍ରଦ୍ଧାଞ୍ଜଳି 75 ବର୍ଷରେ ତେବେ ହବ ଯେବେ ସେମି କଣ୍ଡକ୍ଟରର ଦୁନିଆ ଏଇଠିକି ପହଞ୍ଚିବ, ଏଠିକାର IIT ପହଞ୍ଚିବ, ଏଠିକାର ଶିକ୍ଷାନୁଷ୍ଠାନରେ ପହଞ୍ଚିବ, ତାପରେ ଏଠି ଗୋଟେ ଅର୍ଥନୀତି ତିଆରି ହବ, ଏଇଠି ଗୋଟେ ଅର୍ଥନୀତି ତିଆରି ହବ, ସେ ଅର୍ଥନୀତିର ଭାଗ ଆମ ଗାଁ ଗଣ୍ଡାର ସାମାନ୍ୟ ଘର ଲୋକମାନଙ୍କୁ ମିଳିବ। ଆଉ କେବେ ମୌକା ପାଇଲେ ତାର ବର୍ଣ୍ଣନା କରିବା। ମୁଁ ଆଜି ଅଶ୍ୱିନୀଜୀଙ୍କ ପାଖରେ ଓଡ଼ିଶା ତରଫରୁ ଏ ଅପେକ୍ଷା, ଇଏ ଦାବି, ଏ ଦାୟିତ୍ୱ ଆପଣଙ୍କର। 5000 ଟାୱାର ସେ ଓଡ଼ିଶାରେ ଲଗାଉଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ କୋଉ ଗାଁ ରହିବ ନାହିଁ ଯୋଉ ଗାଁରେ। ଆଉ ସେ ଆଉ ଗୋଟେ କାମ କରିଛନ୍ତି, ଏଥର ପ୍ରଧାନମନ୍ତ୍ରୀ ତାଙ୍କୁ ଅନୁମତି ଦେଇଛନ୍ତି 5G ଲଗେଇବା ପାଇଁ। ଆମ ଫୋନରେ ସବୁ 3G 4G ଅଛି। ଆଜିକାଲି ସାମ୍ବାଦିକ ବନ୍ଧୁମାନେ ଆଉ କି ବଡ଼ କ୍ୟାମେରା ଧରିକି ବୁଲୁନାହାନ୍ତି, ଅଧା ସାମ୍ବାଦିକ ଛୋଟ କ୍ୟାମେରାରେ ଫଟୋ ଉଠାଉଛନ୍ତି। ଏ ଫଟୋ କ୍ୟାମେରାରେ ଯେଉଁଦିନ 5G ଚଢ଼ିଯିବ ସେଦିନ ବଡ଼ କ୍ୟାମେରାର ଯୁଗ ଶେଷ ହେଇଯିବ, ଏତେ ଆଧୁନିକ ଟେକ୍ନୋଲୋଜି ଏ 5G ସାଙ୍ଗେ ଯୋଡ଼ି ହେଇଅଛି। ଅଶ୍ୱିନୀଜୀ, ସେମି କଣ୍ଡକ୍ଟର, 5G ଟାୱାର, ଏସବୁ ଦୁନିଆର ବି ମନ୍ତ୍ରୀ, କେବଳ ରେଳ ଡବା ଆମର ଏଇ ଯୋଉ ଖୋର୍ଦ୍ଧା ମଡେଲ ଅଶୁନିଛି, ଆମେ କୃତଜ୍ଞ ଓଡ଼ିଶା ତରଫରୁ, କିନ୍ତୁ ଆମକୁ ସେମି କଣ୍ଡକ୍ଟର ଦରକାର, ଆମକୁ 5G ଦରକାର। ଆଉ ଏଇଠି IIT ଅଛି, ଏ ଖୋର୍ଦ୍ଧାରେ ଅଛି, ଏ ବୀରମାଟିରେ ଅଛି, ଏଇଟା ଆପଣଙ୍କଠୁ ଆମର ଅପେକ୍ଷା। ଆଜି ଦିନରେ ଗୋଟେ ଆମେ ରେଳବାଇ ବିଭାଗକୁ ବି ଆମେ ଗୋଟେ ହରିବୋଲ ହୋଳହୋଳି ଦେଇକି ଆମେ ଗୋଟେ ଜୟ ଜଗନ୍ନାଥ କହିକି ତାଙ୍କୁ ଆଜି ଆଶୀର୍ବାଦ କରୁ। ଆଜି କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇକି ମହାପ୍ରଭୁଙ୍କ ଆଶୀର୍ବାଦ ଆମେ ପାଇବା ପାଇଁ ଆମେ ସମସ୍ତେ ସଂକଳ୍ପନା କରୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।